ସମୁଦ୍ରକୂଳର ବିଳାସପୂର୍ଣ୍ଣ ପଞ୍ଚତରକା ଟେଣ୍ଟରେ ବିତିବ ରାତି। ଡିସେମ୍ବର 1 ରୁ ଫେବୃଆରୀ 28 ଯାଏ ଚାଲିବ ଇକୋ ରିଟ୍ରିଟ୍ର ମଜା। କରୋନା ଗାଇଡଲାଇନ କଡ଼ାକଡ଼ି ଭାବେ ପାଳନ ହେବ। ଏଥର ଗୋଟିଏ ସ୍ଥାନରେ ନୁହେଁ, ପାଞ୍ଚ ପାଞ୍ଚଟି ସ୍ଥାନରେ ହେବ ଏହି ଇକୋ ରିଟ୍ରିଟ୍। ଜଳକ୍ରୀଡ଼ା ସାଙ୍ଗକୁ ନୃତ୍ୟ ଗୀତରେ ମଜିବେ ପର୍ଯ୍ୟଟକ। ତେବେ ଏଥର କେବଳ କୋଣାର୍କ ମେରିନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍ରେ ଏହି ମଜା ମିଳିବ ନାହିଁ, ବରଂ ଚଳିତ ବର୍ଷ ରାଜ୍ୟର 5ଟି ସ୍ଥାନରେ ଏହାର ଆୟୋଜନ ପାଇଁ ଅଣ୍ଟା ଭିଡ଼ିଛି ରାଜ୍ୟ ପର୍ଯ୍ୟଟନ ବିଭାଗ। ଚଳିତ ବର୍ଷ ରାମଚଣ୍ଡୀ ବିଚ୍ ବ୍ୟତୀତ ନୟାଗଡ଼, ସାତକୋଶିଆର ବଡ଼ମୂଳ ସ୍ୟାଣ୍ଡବାର୍, କେନ୍ଦ୍ରାପଡ଼ା ଭିତରକନିକାର ନଳିତା ପଟିଆ, କନ୍ଧମାଳ ଦାରିଙ୍ଗବାଡ଼ି, ସମ୍ବଲପୁରର ହୀରାକୁଦ ଇକୋ ରିଟ୍ରିଟ୍ର ଆୟୋଜନ କରାଯିବ। ଏହା 3 ମାସ ଧରି ଚାଲିବ। ଡିସେମ୍ବର 1 ରୁ ଆରମ୍ଭ ହୋଇ ଫେବୃଆରୀ 28 ପର୍ଯ୍ୟନ୍ତ ଏହା ଚାଲି ରହିବ। COVID-19 ପରିଚାଳନା ପାଇଁ ତାଲିମ ନେଇଥିବା କର୍ମକର୍ତ୍ତାଙ୍କୁ ସୁବିଧା ସମ୍ପୃକ୍ତ ଇକୋ ରିଟ୍ରିଟ୍ ସ୍ଥଳରେ ଯୋଗାଇ ଦିଆଯିବ। କୋଣାର୍କ ମେରିନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍ରେ ପ୍ରେସିଡେନ୍ସିଆଲ କଟେଜ 10ଟି, ପ୍ରିମିୟମ ସ୍ୱିସ୍ କଟେଜ 30ଟି ଓ ଡିଲ୍ ସ୍ୱିସ୍ କଟେଜ 30ଟି କରାଯିବ। ତେବେ ଏବେ ସବୁ ପର୍ଯ୍ୟଟକଙ୍କ ନଜର ରହିଲା ଇକୋ ରିଟ୍ରିଟ୍ର ମଜା ନେବା ପାଇଁ। ବ୍ୟୁରୋ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା।